ବର୍ଷା ପାଗରେ ଆମେ ବାହାରିଲୁ। ଏ ସୁନ୍ଦରିଆ ପାଗରେ ଗୋଟେ ହେଲମେଟ୍ ଲଗେଇକି ଆମେ ବାହାରିଲୁ ଫିଲ୍ମ ଦେଖିବା ପାଇଁ। ଏଇ ତ ଚାଲିଛି କଲ୍କି ଫିଲ୍ମ। ଆମେ କଲ୍କି ଫିଲ୍ମ ଦେଖିବାକୁ ପହଞ୍ଚିକି ଆଗେ ଗୋଟେ କଫି ଅର୍ଡ଼ର କରିଦେଲୁ। ମହାରାଜ ହଲ୍ରେ ଗୋଟେ କଫି ଅର୍ଡ଼ର କରିଦେଲୁ। କଫିଟା ପୁରା ୟାମି ହେଇଥିଲା। ଦେଖିବାକୁ ଚାହୁଁଛନ୍ତି କି କଫିଟା କେମିତି ହେଇଥିଲା? ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କଫି। ପୁରା ବର୍ଷା ପାଗରେ କଫିର ମଜା ମୁଭି ଦେଖିବା ପୂର୍ବରୁ। କିନ୍ତୁ ଆମକୁ ଏଇ ହଲ୍ ପାଖରେ ଟୋଟାଲି ଭଲ ଲାଗିଲାନି। ଆମେ ପଳେଇଲୁ ଆଉ ଗୋଟେ ହଲ୍କୁ। ଯାଇକି ସେଠି ହେଲା ବୁକିଂ ଟିକେଟ୍ କରିଦେଲୁ। ସେଠୁ ପିଇ ଦେଇକି କଫି ହଲ୍ ଭିତରକୁ ଏଣ୍ଟ୍ରି କରିଗଲୁ। ହଲ୍ ଭିତରକୁ ଏଣ୍ଟ୍ରି କରୁ ଆମେ ଦେଖି ପୁରା ବଢ଼ିଆ ଲାଗିଲା। ହଲ୍ ଭିତରଟା ପୁରା ଭ୍ୟୁ ପୁରା ବଢ଼ିଆ ଥିଲା। ଆମେ ହଲ୍ ଭିତରକୁ ପଳେଇଲୁ। ହଲ୍ ଭିତରେ ଫିଲ୍ମ ଷ୍ଟାର୍ଟ ହେଇଗଲା। ମଝିରେ ଟିକେ ଥାଏ ଅଫ୍ ଟାଇମ୍ରେ ଆମେ ଗଲୁ ଟିକେ କିଛି ସ୍ନାକ୍ ଜିନିଷ ଆଣିବା ପାଇଁ। ଆମର ଆଣିବାର ଥିଲା କୁରକୁରି ଆଣିନୁ, ଲେଜ୍ ଆଣିନୁ, ପପକର୍ଣ୍ଣ ଆଣିନୁ। ତା ଦେହରେ ଟିକେ ବୁଲାବୁଲି ଟିକେ କରିଦେଇ ଆସିକି ପୁଣି ପହଞ୍ଚିଗଲୁ ଆମେ ଆସିକି ହଲ୍ରେ। କଲ୍କି ଫିଲ୍ମଟା ଟିକେ ଏମିତି ଥିଲା ନର୍ମାଲ୍। ପାର୍ଟ 2ରେ ଜଣାପଡ଼ିବ ଭଲ କି ଖରାପ। କିନ୍ତୁ ଏମିତି ନର୍ମାଲ୍ ଥିଲା। ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା। କିନ୍ତୁ ମୋ ପାଇଁ ନର୍ମାଲ୍ ଥିଲା। ଆଉ କାହା ପାଇଁ କ'ଣ ଥିଲା ମୁଁ କହିପାରିବିନି। ମୁଭି ପୁରା ସରିଗଲା। ବାହାରିଗଲୁ, ସମସ୍ତେ ବାହାରିଗଲେ। ସେତେବେଳକୁ ଟାଇମ୍ ହେଲାଣି 9ଟା। ଆମର 6ଟାରୁ 9ଟା ମୁଭି ଥିଲା। ବାହାରିକି ଆସିଲା ପରେ ରାତିରେ ଡିନର୍ଟା ପୁରା ମସ୍ତ ନାଛା ଥିଲା। ଆଉ ଖାଇ ଖୁଇ ଦେଇକି ଚୁପଚାପ୍ କିନି ପଳେଇଲୁ। ଗୁଡ୍ ନାଇଟ୍।